ମୁଁ ଆଜି ଡ୍ୟୁଟି ଯାଇଥିଲି ଆଉ ଆସି ମୋ ସ୍ୱାମୀ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଏଠି ବୁଲୁଛନ୍ତି ମିଶିକି ଖାଉଛନ୍ତି ମୋ ଭଉଣୀ ସେ କଥା ଦେଖିଲେ କହିଲେ ତମେ ଏମିତି କାହିଁ କରୁଛ ତମ ସ୍ତ୍ରୀ ଅଛି ତମ ସ୍ତ୍ରୀ ଛୁଆକୁ ତ ଘରୁ ବାହାର କରିଦେଲ ତମେ ଏମିତି ଖୁଲମ ଖୁଲମ ବୁଲୁଛ ସେ କହୁଛନ୍ତି କେଉଁ ତୋ ଭଉଣୀକୁ ଡାକେ ମୁଁ ତା ସହିତ ରହିବିନି ମୁଁ ତାକୁ ଡିଭୋର୍ସ ଦେବି ଆଜି ହିଁ ସବୁ ଫାଇନାଲ୍ ହେବ ଆଜି ସବୁ ଫାଇନାଲ୍ ହେବ ତାପରେ ମୁଁ କହିଲି କ'ଣ ଫାଇନାଲ୍ ହେବ ତାପରେ ମୁଁ ଠିକ୍ ଅଛି ମୋ ଫ୍ୟାମିଲିକୁ ଡାକିଲି ମୁଁ କହିଲି ତମ ଫ୍ୟାମିଲି ସମସ୍ତେ ଆସ ତିନି ପରିବାର ବସିବା ଗୋଟେ ଫାଇନାଲ୍ କରିବା ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି ତାପରେ ମୁଁ ଗଲି ମୋ ଭାଉଜକୁ ଡାକିଲି ମୋ ଭାଉଜ ଆସିକି ସେ ଝିଅକୁ ଯଦି କଥା ହେଉଥିଲେ ତୁ କାହିଁ ଏମିତି କରୁଛୁ ତାର ପରିବାର କାହିଁ ଭାଙ୍ଗୁଛୁ ଗୋଟେ ଛୁଆ ଅଛି ଇଏ କ'ଣ କଲେ ମୋ ଭାଉଜକୁ ଧକ୍କା ମାରିଲେ ମୋ ସ୍ୱାମୀ ମୋ ଭାଉଜକୁ ଯାଇକି ଧକ୍କା ମାରିଲେ ତୁ କାହିଁ ସେ ଝିଅକୁ କ'ଣ କହୁଛୁ ଆଉ ମୋ ଝିଅକୁ 5 ବର୍ଷ ହେଲାଣି ଇଏ ଗୋଟେ ପୁଅ ଏମିତିରା ତାକୁ ଟଙ୍କାଟେ ଗୋଟେ ଦିଏନି ମୋ ଝିଅକୁ ମୁଁ କଷ୍ଟେ ମଷ୍ଟେ ଗୋଟେ କ୍ଲିନିକ୍ରେ କାମ କରି ପଶୁଛି ମୋ ଝିଅର ସିକ୍ଲିନ୍ ଅଛି ଇଏ କିଛି ଦେଖେବି ନାହିଁ ଆପଣ ଆଜି କ'ଣ ଦେଖିଲେ ଆଜି ସେମାନେ ଦୁଇ ଜଣ ମିଶିକି ହାତ ଧରାଇକି ବୁଲୁଥିଲେ କିଛି ନାହିଁ ମୁଁ କ'ଣ କରିପାରିବି ମୁଁ ତ କିଛି କହିଲିନି ମୁଁ ବସିଲି ଯାହା ବି ଗୋଟେ ଆଜି ଫାଇନାଲ୍ ହେବ 5 ବର୍ଷ ହେଲାଣି ଗୋଟେ ଫାଇନାଲ୍ ହେଉନି ତମେ ମୋ ହାତକୁ ଆସୁନ ଯାହା ବି ଆଜି ଗୋଟେ ଫାଇନାଲ୍ ହେବ ଘର ଲୋକଙ୍କୁ ଡାକ ସେ ମୁଁ କହିଲି ତମେ ତମ ଘର ଲୋକଙ୍କୁ ଡାକ ତମେ ତମ ଘର ଲୋକ ସେ ଡାକିଲେନି ଆଉ ମୁଁ ମୋ ଭାଉଜକୁ ଡାକିଲି ମୋ ଭାଉଜକୁ ସେ ହାତ ଉଠେଇଲେ ହଁ ହଁ ଆମର ବାହାଘର ହେଇଥିଲା ଫାର୍ଷ୍ଟ ଲଭ୍ ମ୍ୟାରେଜ୍ ହେଇଥିଲା ମୁଁ 17 ହେଉଥିଲି 17 ହେଉଥିଲି ହଁ ଲଭ୍ ମ୍ୟାରେଜ୍ ହେଲା ପୁଣି ଚର୍ଚ୍ଚରେ ବି ବାହାଘର ହେଲା ପୁଣି 5 ବର୍ଷ ବାହାଘର ହେଇକି ଝିଅ ଗୋଟେ ହେଲା କେବେ କେଜାଣି ତା ପ୍ରେମରେ ପଡ଼ିକି ତତେ ଡିଭୋର୍ସ ଦେବି ଡିଭୋର୍ସ ଦେବି ଡେଲି ଲଜ୍ରେ ରୁହନ୍ତି ମୁଁ ଜାଣିକି ଚୁପଚାପ ରହିଲି କୋରାପୁଟ ସେ ଯାଏ ସେ କୋରାପୁଟ ବି ଯାଏ ତା ସହିତ ରୁହେ ବୁଲେ ଫଟୋ ଫଟୋ ବି ମୋ ପାଖରେ ଅଛି କିନ୍ତୁ ମୁଁ ସବୁବେଳେ ସାଇଲେଣ୍ଟ ରହିଲି ନାହିଁ ଆଜି ଚେଞ୍ଜ ହେବ କାଲି ଚେଞ୍ଜ ହେବ ମୋ ନାଁରେ ଯେଉଁ ଆସିଛି ଏଇଟା ଆକ୍ଚୁଆଲି ଏମାନେ ମୋ ନାଁରେ ଦେଇଥିଲେ କେଉଁଠି ମହିଳା ଥାନାରେ ଦେଇଥିଲେ ମୋର ଡେଟ୍ ଥିଲା ଅଗଷ୍ଟ 17 ଦିନ 16 ଦିନ ମୋର ଯିବାର ଥିଲା ସେଇଠି ମୋର ଫାଇନାଲ୍ ହେବାର ଥିଲା ଆଜି ତାଙ୍କ ଘର ଲୋକ ଆସିକି ମୋତେ ଏଇଠି ବାଡ଼ଉଛନ୍ତି ସମସ୍ତେ ବାଡ଼େଇଲେ ହାତ ଉଠେଇଛନ୍ତି ମୋତେ ସବୁ କରିଛନ୍ତି ଆଉ ଗୋଟେ କଥା ହେଉଛି ଦୀର୍ଘ 4 ବର୍ଷ ହେଲାଣି ସେମାନେ ମୋତେ ଘରୁ ମୋ ସ୍ତ୍ରୀ ଯିଏ ମୋ ଘରେ ରହୁଥିଲା ସେ ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରେ ଫୋପାଡ଼ି ଦେଇକି ମୋତେ ଫୋପାଡ଼ି ଦେଇକି କହିଥିଲା ତୁ ଘରୁ ବାହାରେ ଆମ ବାପା ବି ଥିଲେ ସେଇ ସମୟରେ ଆମ ବାପା ସେଇ ରିସେପ୍ସନ୍ରେ ବାପା ବି ଚାଲିଗଲେ ତାଙ୍କ ଘର ଲୋକ ତାଙ୍କ ଘର ଲୋକଙ୍କୁ ସେ କେବେ କିଛି କହେନି କାରଣ ଇରିଟେଟ୍ ଖାଲି ଆମ ଘର ଲୋକଙ୍କୁ କରେ ଆଜ୍ଞା ସିଏ ମୁଁ ବିବାହିତ ମୁଁ ଯେଉଁ ଝିଅକୁ ଧରି ବୁଲୁଥିଲି ମୁଁ କାହାକୁ ଧରି ବୁଲୁନଥିଲି ସିଏ ମୋର ଗୋଟେ ସାଙ୍ଗଟେ ଦେଖା ହେଲା ମାର୍କେଟରେ ମୋର ଆଜି ମୋର ଭଣଜାର ଜନ୍ମଦିନ ଥିଲା ମୁଁ ଗୋଟେ ଆଣିଥିଲି ଗିଫ୍ଟ କିଣିବାକୁ ଆସିଥିଲି ଆଜ୍ଞା ବୁଝିପାରିଲେ ତ ମୁଁ ପାର୍କ ତ ଆସିନଥିଲି ସେମାନେ ଡାକିଲେ ଏଇଠିକି ପାର୍କ ପାଖକୁ ଏଇଠି ପାର୍କ ପାଖକୁ ଡାକିକି ମୋତେ ଏଇଠି ଏମିତି ଏଇ ଫଟୋଟା ମୋର ସାଙ୍ଗ ମୁଁ ବା କହିଲି ସାଙ୍ଗମାନେ କଲେଜ ଟାଇମ୍ର ସାଙ୍ଗ ଇଏ ଥିଲା ଇଏ ମୋର କଲେଜ ଟାଇମ୍ର ସାଙ୍ଗ ଥିଲା ବୋଲି ଆମେ ସେତେବେଳେ ଫଟୋ ଉଠେଇଥିଲୁ ତ ଏଇଟା ଅବିକାର ଫଟୋ ନାହିଁ ନା ଦେଖା ହେଲେ ସେମାନେ ମୁଁ ତାଙ୍କ ସହିତ କଥା ହେଲି ତ ଏମାନେ ମୋତେ ଏଇଠିକି ଡାକିକି ଆସିକି ମୋତେ ବାଡ଼େଇଛନ୍ତି ହଁ ବାଡ଼େଇଛନ୍ତି ମୋତେ ଆଜି ସମସ୍ତେ ବାଡ଼େଇଛନ୍ତି ମୁଁ ହାତ ଆଗ ଉଠେଇନଥିଲି ସେ ମୋ ମୁହଁକୁ ଆଗ ମାରିଲେ ତାପରେ ମୁଁ ଏମିତି ହାତ ଅଟକେଇଲା ବେଳକୁ ତାଙ୍କୁ ବାଜି ଯାଇଛି କିନ୍ତୁ ମୁଁ ବାଡ଼େଇ ଦେଖନ୍ତୁ ନାଇଁ କିଛି ଦେଖନ୍ତୁ ମୁଁ ସିଧାସଳଖ କଥା କହୁଛି ଏମିତି ଏବେ କିଛି ସମ୍ପର୍କ ଆମର ନାହିଁ ସେ ଠିକ୍ ଜାଣିଛନ୍ତି ମୋର ବାହାଘର ଠିକ୍ ହେଇଛି ସେ ଠିକ୍ ଜାଣିଛନ୍ତି ମୋର ଯିଏ ଯାହା ସହିତ ବାହାଘର ଠିକ୍ ହେଇଛି ସେ ତାଙ୍କୁ ଠିକ୍ ଫଟୋ ଫଟୋ ସବୁ ପଠେଇଛନ୍ତି ହେଲେ ଏଇସବୁ ଏବେ ଅନ୍ୟୁଜୁଆଲ୍ ଏବେ ଯଦି ବି ସିଏ ମୋ ସହିତ କଥା ହେଲେ ତ ଆଜ୍ ଏ ଫ୍ରେଣ୍ଡ କଥା ହେଲେ ଦ୍ୟାଟ୍ ଇଜ୍ ନଟ୍ ଦ୍ୟାଟ୍ ଡଜଣ୍ଟ ମିନ୍ ଦ୍ୟାଟ୍ ଆମ ଦୁଇ ଜଣଙ୍କ ରେଫର୍ ଚାଲିଛି ପାର୍କରେ ଆମକୁ ଦେଖିଲେ ଆପଣ ହାତ ଧରାଧରି ଆପଣ ପରା ମାର୍କେଟ ବିଲ୍ଡିଂରୁ ଝିକି ଝିକି ଆଣିଛନ୍ତି ମୋତେ ଏଇଠୁକୁ ହଁ ଆପଣ ଆପଣ ଝିକି ଏମାନେ ଝିକି ଝିକି ଆଜ୍ଞା ଫୋଟ 2016-17 କଥା ଆଉ ଏବେର କଥା ସେଥିରେ ବହୁତ ତଫାତ୍ ଅଛି ବହୁତ ତଫାତ୍ ଅଛି ହେଲା ଆଉ ଏମିତି ତ କେତେ ରିଜନ୍ ଗୋଟେ ବିଷୟକୁ ଭାଇରାଲ୍ କରିକି କରପ୍ଟ କରିବା ପାଇଁ ବହୁତ ସାରା ରିଜନ୍ ଅଛି ଆଜ୍ଞା ଏଇଟା ଦ୍ୟାଟ୍ ଇଜ୍ ଏଇଟା ଯେଉଁଟା ଦେଖିଲେ ସେ ସିଲେଇ ଜିନିଷ ଆଜିକାଲି ତ ବହୁତ ନେକେଡ୍ ବିଷୟ ଯାକ ଦେଖାହେଉଛି ସେ ଲୋକ ସହିତ ମୋର କିଛି ସମ୍ପର୍କ ନାହିଁ ୱି ଆର୍ ଜଷ୍ଟ ଏ ଫ୍ରେଣ୍ଡ ପଚାରି ଦିଅନ୍ତୁ ସିଏ ବି ସେଇ ଷ୍ଟେଟମେଣ୍ଟ ବି ଦେବେ ଇଭନ୍ ମୋ ମାଆ ବାପା ଭାଇ ଭଉଣୀ ସବୁ ଜାଣିଛନ୍ତି ୱି ଆର୍ ଆଜ୍ ଏ ଫ୍ରେଣ୍ଡ ବୋଲି